ବହୁ ବର୍ଷ ପରେ ଶନିଦେବ ଗୋଟିଏ ରାଶି ଉପରେ ନିଜର କୃପା ଦୃଷ୍ଟି ପକାଇଛନ୍ତି ଏବଂ ଏହା ପୁରା 33 ବର୍ଷ ଯାଏଁ ରହିବ। ତାହେଲେ ଆଜି ଆସନ୍ତୁ ଜାଣିବା ସେଇଟି କେଉଁ ରାଶି। ବୋଧହୁଏ ସେଇଟା ଆପଣଙ୍କ ରାଶି ହୋଇଥାଇପାରେ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଶନିଦେବଙ୍କୁ ବହୁତ କ୍ରୂର ଦେବତା ଭାବେ ଗଣନା କରାଯାଏ। ମାନ୍ୟତା ଅଛି, କେବେ ବି ଶନିଦେବଙ୍କର ଆଖିରେ ଆଖି ମିଶେଇ ଦର୍ଶନ କରିବା କଥା ନୁହେଁ। ସବୁବେଳେ ଶନିଦେବଙ୍କର ପାଦକୁ ଦର୍ଶନ କରିବା କଥା। ଶନିଦେବ ଯେତିକି କଠୋର ଅଟନ୍ତି, ସେତିକି ଶୁଭ ମଧ୍ୟ ଅଟନ୍ତି। ତାଙ୍କ ଭକ୍ତମାନଙ୍କ ଉପରେ ସେ ସବୁବେଳେ କୃପା ଦୃଷ୍ଟି ରଖିଥାନ୍ତି। ଆପଣଙ୍କୁ ଜଣାଇ ରଖୁଛି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କରେ ଯେତେବେଳେ ପରିବର୍ତ୍ତନ ଆସେ, ତାର ସିଧା ପ୍ରଭାବ ଆମ ରାଶି ଉପରେ ପଡେ। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଆମ ଜୀବନ ବଦଳିଯାଏ। ଏହା ଦ୍ୱାରା ବହୁତ ଲାଭ ହେଲେ କିଛି କ୍ଷତି ମଧ୍ୟ ହୋଇଥାଏ। ଏବେ ପୁରା 33 ବର୍ଷ ପର୍ଯ୍ୟନ୍ତ ଶନି ମହାରାଜ ଗୋଟିଏ ରାଶିର ଭାଗ୍ୟ ଚମକାଇ ଦେବେ, ଯାହାଦ୍ୱାରା ସେହି ଗୋଟିଏ ରାଶିର ଭାଗ୍ୟ ଖୋଲିଯିବ। ସେହି ରାଶି ସବୁବେଳେ ପାଇଁ ମାଲାମାଲ ହୋଇଯିବ ଏବଂ ସେହି ରାଶିର ଲୋକମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ଆସିବ। ତାହେଲେ ଏବେ ଆସନ୍ତୁ ଜାଣିବା ସେ ରାଶିଟି କଣ। ଶନିଦେବଙ୍କର କୃପା ଦୃଷ୍ଟି ପଡ଼ିଥିବା ସେହି ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ପାଇଁ ବର୍ତ୍ତମାନ ସମୟ ବହୁତ ଉନ୍ନତିପୂର୍ଣ୍ଣ ଆସୁଛି। ଏବେ ସମ୍ପୂର୍ଣ୍ଣ 33 ବର୍ଷ ପର୍ଯ୍ୟନ୍ତ ଶନି ମହାରାଜଙ୍କର ଏହି ଗୋଟିଏ ରାଶି ଉପରେ ଅତ୍ୟନ୍ତ କୃପା ଦୃଷ୍ଟି ରହିବ। କ୍ୟାରିୟର ହିସାବରେ ମୀନ ରାଶିର ଲୋକମାନଙ୍କ ପାଇଁ ଏହା ହେଉଛି ବହୁତ ଭଲ ସମୟ। ଜୀବନରେ ସବୁ ପ୍ରକାରର ସୁଖ ଏବଂ ସମୃଦ୍ଧି ଲାଭ କରିବେ ଏହି ରାଶିର ଲୋକମାନେ। ଧନ ଧାନ୍ୟରେ ପୁରି ଉଠିବ ମୀନ ରାଶିର ଲୋକମାନଙ୍କ ଜୀବନ। ଜୀବନରେ କୌଣସି ଅସୁବିଧା ରହିବ ନାହିଁ ତାଙ୍କର। କିନ୍ତୁ ଏହି ସମୟରେ ତାଙ୍କ ଜୀବନରେ କିଛି ବିବାଦ ଦେଖାଯାଇପାରେ। ସେଥିପାଇଁ ତାର ପ୍ରତିକାର ରୂପେ ଶନିବାର ଦିନ ଶନିଦେବକୁ ଦର୍ଶନ କରିବା ଦ୍ୱାରା ଏହି ରାଶିର ଲୋକମାନଙ୍କୁ ଜୀବନରେ କୌଣସି ଅସୁବିଧା ରହିବ ନାହିଁ। ଗଣନାରୁ ଜଣାଯାଉଛି ଯେ ଏବେଠାରୁ 33 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କ ଛତ୍ରଛାୟାରେ ରହିବେ ମୀନ ରାଶିର ବ୍ୟକ୍ତିମାନେ। ଭିଡିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।